ଯଦି ପାର୍ଟି ଆଗ୍ରହ କରିବ ଏବଂ କାର୍ଯ୍ୟକର୍ତ୍ତା ମାନେ ଆଗ୍ରହ କରିବେ ଏବଂ ପାର୍ଟି ନିଷ୍ପତ୍ତି ନେବ ଦଳୀୟ ଟିକେଟ୍ ଦେବା ପାଇଁ ନିଶ୍ଚିନ୍ତ ଭାବେ ଆମେ ନିର୍ବାଚନ ଲଢ଼ିବା। ବାଜି ସାରିଛି ନିର୍ବାଚନ ବିଗୁଲ। ୟାର ଭିତରେ ଦେଖିବାକୁ ମିଳିଛି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ରାଜନୀତି ଉଷ୍ମତା। ତେବେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ କ'ଣ ରହିଛି ରାଜନୀତି ଉଷ୍ମତା? ଆମ ପାଖରେ ଅଛନ୍ତି ବିଜେପି ନେତା ତଥା ରାଜ୍ୟ ପ୍ରବକ୍ତା ଠାକୁରଞ୍ଜି ଦାସ। ଆମେ ତାଙ୍କଠୁ ବୁଝିବା। ଆମେ ଜାଣିବାକୁ ଚାହିଁବୁ ଯେ ଆପଣ ଅନେକ ଦିନ ଧରି ରାଜ୍ୟ ସ୍ତରରେ ଆପଣ ରାଜନୀତି କରନ୍ତି, କିନ୍ତୁ ବର୍ତ୍ତମାନ କ'ଣ ରହିଛି ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ଏ ଯେଉଁ ରାଜନୀତି ପାଣିପାଗ କ'ଣ ରହିଛି? ଭାରତୀୟ ଜନତା ପାର୍ଟିରେ 2010ରେ ମୁଁ କାମ ସକ୍ରିୟତା ସହିତ କଲି, କିନ୍ତୁ ବାସ୍ତବରେ ମୁଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସୋର କଲେଜରେ ପଢ଼ିଲା ବେଳେ ମୁଁ ଛାତ୍ର ନେତା ହିସାବରେ ସୋର କଲେଜରେ ପାଠ ପଢ଼ିଲା ବେଳେ ସୋର କଲେଜର +2 କଲଚରାଲ ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ, ଜେନେରାଲ ସେକ୍ରେଟାରୀ, ପ୍ରେସିଡେଣ୍ଟ ଏସବୁ ଜିନିଷ ସୋର କଲେଜରେ ହେଇଥିଲା। ତା ପରବର୍ତ୍ତୀ ସମୟରେ ମୋତେ ଫୋନ୍ ଆସିଲା ଏବଂ ଦଳରେ ଜଏନ୍ କରିକି କାମ କରିବା ପାଇଁ କହିଲେ। ତ ମୁଁ ଡିଷ୍ଟ୍ରିକ୍ଟର ଜେନେରାଲ ସେକ୍ରେଟାରୀ ହେଲି ସେତେବେଳେ ବାଲେଶ୍ୱରର, ତାପରେ ଷ୍ଟେଟ୍ର ଜେନେରାଲ ସେକ୍ରେଟାରୀ 2 ଥର। ପରବର୍ତ୍ତୀ ସମୟରେ ରାଷ୍ଟ୍ରୀୟ ଉପସଭାପତି ହେଲି ଅଲ୍ ଇଣ୍ଡିଆ ୟୁଥ୍ ବିଜେପିରେ, ଯୁବ ବିଜେପିରେ, ଏବଂ ବିଭିନ୍ନ ରାଜ୍ୟର ପ୍ରଭାରୀ ହେଲି। ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏବଂ ୱେଷ୍ଟ ବେଙ୍ଗଲର ପ୍ରଭାରୀ ହେଲି। ପରବର୍ତ୍ତୀ ସମୟରେ ସେ ଦାୟିତ୍ୱ ତୁଲେଇଲା ପରେ ମୋତେ ପାର୍ଟିରେ ପୁଣି ଦାୟିତ୍ୱ ପ୍ରବକ୍ତା ହିସାବରେ ଦାୟିତ୍ୱ ଦେଲେ ଏବଂ ତାକୁ ସୁଚାରୁ ରୂପେ ତୁଲାଉଛି। ଦେଖନ୍ତୁ, ମୋ ନିଜ ଅଞ୍ଚଳରେ ମଧ୍ୟ ଅନେକ ଯେତେବେଳେ ସରକାରରେ ଅଛୁ କେନ୍ଦ୍ରରେ ଏବଂ ରାଜ୍ୟରେ ବହୁତ କିଛି କାମ ହେଇପାରି ନାହିଁ। ଅନେକ କାମ ଜାତୀୟ ସ୍ତରର ସରକାର କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ଅନେକ ଜିନିଷ ଆମ ବିଧାନସଭାରେ ହେବା କଥା, ତାହା ନ ହେଇଥିବା କାରଣରୁ ଅନେକ ଲୋକ ମୋ ପାଖକୁ ଆସିଲେ ବ୍ୟାଙ୍କ ଇସ୍ୟୁ ନେଇକି, NH ଇସ୍ୟୁ ନେଇକି, ରେଲୱେ ଇସ୍ୟୁ ନେଇକି। ଏସବୁରେ ମୋତେ ଲୋକ ଏଥିରେ ଟାଣି ଆଣିଲେ ଏବଂ ଟାଣି ଆଣିକି ବିଭିନ୍ନ କାମରେ ଇନଭଲ୍ଭ କରିବାଠୁ ଏବଂ ବିଭିନ୍ନ ଅଞ୍ଚଳରେ, ଯେହେତୁ ମୁଁ ଏଇ ଖଇରା ମାଟିର ପୁଅ, ପାର୍ବତପୁର ଗଣ୍ଡିବେଡ଼ ମୋ ଘର ଏବଂ ଏଇ ଅଞ୍ଚଳରେ ଥିବା କାରଣରୁ ବିଭିନ୍ନ କ୍ଲବ, ବିଭିନ୍ନ ସାହି, ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସାମାଜିକ ଅନୁଷ୍ଠାନ, ଏମାନେ ସମସ୍ତେ ମୋତେ ବିଭିନ୍ନ ସମୟରେ ଯୋଡ଼ିବେ, କାମ କରିବା, କେନ୍ଦ୍ର ସରକାରଠୁ କାମ ଆଣିବା, ଏସବୁରେ ଆରମ୍ଭ ହେଲା ଏବଂ ଆଜି ପର୍ଯ୍ୟନ୍ତ ଚାଲିଛି। ତ ସେଥିପାଇଁ ଯେହେତୁ ଅଛି ଏବଂ ମୁଁ ଚାହୁଁଛି ଖଇରା ସିମୁଳିଆରେ ଯେତିକି ଉନ୍ନତି ହେବା କଥା ଅନ୍ୟ ବିଧାନସଭା ତୁଳନାରେ, ଅନ୍ୟ ବ୍ଲକ ତୁଳନାରେ ଆମର ଖଇରାରେ ବିକାଶ ସେଥିପାଇଁ ହେଇନି। ତ ସେଥିପାଇଁ ଅନେକ ଜିନିଷ ମୋର ନିଜ ଅଞ୍ଚଳରେ ନକରି ଅନ୍ୟ ଅଞ୍ଚଳରେ ବୁଲିକି କାମ କଲେ କ'ଣ ହେବ, ସେଥିପାଇଁ ମୋର ଏ ଭାଇମାନଙ୍କର ଆଗ୍ରହ ଏବଂ ଯୁବକ ସାଥୀମାନଙ୍କର ଆଗ୍ରହ, ମାଆମାନଙ୍କ ଆଗ୍ରହରେ ମୁଁ ଏଠି ତାଙ୍କର ସେବା କରିବା ପାଇଁ ମୁଁ ଏଠି କାମ କରୁଛି। ଆଚ୍ଛା, ଗୋଟେ କଥା ଯଦି କହିବା ଯେ ବର୍ତ୍ତମାନ ନିର୍ବାଚନ ତ ବିଗୁଲ ବାଜି ସାରିଛି, ଆପଣ ଦଳ ଟିକେଟ ଆଶା ଅଛନ୍ତି? ହଁ, ନିଶ୍ଚିନ୍ତ ଭାବେ ଦଳରେ ଆମେ ସମସ୍ତେ କାମ କରୁ। ପାର୍ଟିରେ ନିର୍ଦ୍ଦେଶରେ ବିଭିନ୍ନ ସମୟରେ ସଂଗଠନର ଆଦେଶ ଅନୁସାରେ, ଆଗ୍ରହ ଅନୁସାରେ ବିଭିନ୍ନ କାମ କରୁ। ଯେମିତି ଯୁବ ମୋର୍ଚ୍ଚାରେ କାମ କରୁଥିଲେ, ଯେମିତି ପାର୍ଟିରେ ଏବେ କାମ କରୁଛୁ। ବୁଥ ସ୍ତରଠୁ ନେଇକି ପଞ୍ଚାୟତ ସ୍ତର, ଶକ୍ତି କେନ୍ଦ୍ର ସ୍ତରରେ, ମଣ୍ଡଳ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ବିଭିନ୍ନ କାମ ଯେଉଁ କେନ୍ଦ୍ର ସ୍ତରରୁ ଆସିବ, ରାଜ୍ୟର ମନମୋହନ ଭାଇଙ୍କର ନିର୍ଦ୍ଦେଶ, JP ନଡ୍ଡାଜୀଙ୍କ ନିର୍ଦ୍ଦେଶ ବା ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ, ଏସବୁ କାମ ଆମେ ବିଭିନ୍ନ ସ୍ତରରେ କଲାବେଳେ ସବୁ କାମ କରିଥାଉ ଏବଂ କାମ କରୁ କରୁ ଯଦି ପାର୍ଟି ତାର ଆଗ୍ରହ କରିବ ଯେ ନିର୍ବାଚନ ଲଢ଼ିବା ପାଇଁ, ମୁଁ ତ କଲେଜ ଛାତ୍ର ନିର୍ବାଚନରୁ ଆସିଛି ଆଉ ଛାତ୍ର ନିର୍ବାଚନରୁ ଆସିକି ଏଇ ଜାଗାରେ ପହଞ୍ଚିଛି। ଯଦି ପାର୍ଟି ଆଗ୍ରହ କରିବ ଏବଂ କାର୍ଯ୍ୟକର୍ତ୍ତା ମାନେ ଆଗ୍ରହ କରିବେ ଏବଂ ପାର୍ଟି ନିଷ୍ପତ୍ତି ନେବ ଦଳୀୟ ଟିକେଟ୍ ଦେବା ପାଇଁ, ନିଶ୍ଚିନ୍ତ ଭାବେ ଆମେ ନିର୍ବାଚନ ଲଢ଼ିବା। ଏଠି ଦୀର୍ଘ ବର୍ଷ ଧରି ଗୋଟେ ଖଇରା ସିମୁଳିଆରେ ଲୋକ ଗୋଟେ 2 ପରିବାର, ମାନେ ପଣ୍ଡା ପରିବାର ବା ପାଣିରେଇ ପରିବାର, ଏ 2ଟା ପରିବାରଙ୍କ ଅଧୀନସ୍ଥ ଅନେକ ଦିନ ଧରି ଶାସନରେ ସେମାନେ ଅଛନ୍ତି। କିନ୍ତୁ ଅନେକ ଦିନ ଧରି ପାଣି ଗୋଟେ ଜାଗାରେ ରହିଗଲେ ପାଣିରେ ସେଥିରେ ଅନେକ ଜିନିଷ ହେଇଯାଏ। ତ ସେଥିପାଇଁ ଖଇରା ସିମୁଳିଆରେ ଲୋକ, ଜନସାଧାରଣ ମାନେ ମୁଁ ବୁଲିବା କାରଣରୁ ଏବଂ ଅନ୍ୟ ମାନଙ୍କୁ ମୁଁ ଦେଖୁଛି ସେମାନେ ବି ମଧ୍ୟ ବୁଲାବୁଲି କରୁଛନ୍ତି, କିନ୍ତୁ ଲୋକମାନେ ଖଇରା ସିମୁଳିଆର ଲୋକ ବହୁତ ଆଡ଼ଭାନ୍ସ, ବହୁତ ମାନେ ଚିନ୍ତାଶୀଳ, ବହୁତ ସକାରାତ୍ମକ ଚିନ୍ତା କରନ୍ତି ଏବଂ ନିଷ୍ପତ୍ତି ବହୁତ ବଢ଼ିଆ ନିଅନ୍ତି। ସେ ଜାଣୁଛନ୍ତି ଯେ ଆଉ ସାଚୁରେସନ୍ ପଏଣ୍ଟ ଆସିଲାଣି ପଣ୍ଡା ପାଣିଗ୍ରାହୀଙ୍କର ପରିବାର ମଧ୍ୟରୁ
ଏବେ ଗୋଟେ ନୂତନତ୍ୱ ନେତୃତ୍ୱ କିଏ ନେଇପାରିବ ଏବଂ କିଏ ଯାହାର କେନ୍ଦ୍ର ସହିତ ସମନ୍ୱୟ ଥିବ, ରାଜ୍ୟ ସହିତ ସମନ୍ୱୟ ଥିବ, ବିଭିନ୍ନ ଅଧିକାରୀମାନଙ୍କ ସହିତ ସମନ୍ୱୟ ଥିବ ଏବଂ କିଏ ଆମ ଅଞ୍ଚଳକୁ ବିକାଶ କରିପାରିବ, ଏଭଳି ଗୋଟେ ଲୋକ ଅନ୍ୱେଷଣରେ ଅଛନ୍ତି ଏବଂ ଫ୍ରେଶ୍ ମାଇଣ୍ଡରେ ସମସ୍ତେ ଅଛନ୍ତି। ଗୋଟେ ନୂତନତ୍ୱ ନେତୃତ୍ୱ ନେଲେ ନିଶ୍ଚିନ୍ତ ଭାବେ ସେ ଯେକୌଣସି ଦଳର ହଉ, ସେ ନେତୃତ୍ୱ ନେଲେ ଏଠି ଖଇରା ଶିମୁଳିଆରେ ବିକାଶ ହେଇପାରିବ। ଏଇଟା ଖଇରା ଶିମୁଳିଆର ବର୍ତ୍ତମାନ ମୁଡ୍ ଅଫ୍ ଦ ଖଇରା ଶିମୁଳିଆ ଜନସାଧାରଣଙ୍କର। ଖଇରା ମାଟିରେ ଗୋଟେ ବହୁତ ବଡ଼ ଆଗ୍ରହ ଅଛି ଏବଂ ଖଇରାର ସମସ୍ୟା ବହୁତ ଅନ୍ୟ ବିଧାନସଭା ତୁଳନାରେ, ଅନ୍ୟ ବ୍ଲକ ତୁଳନାରେ ବହୁତ ବଢ଼ିକି ଅଛି, ଯେଉଁଟାକି ସମାଧାନ ହେଇପାରୁନି। ଏଠି ଖଣି ଅଛି, ଏଠି ଚାଷ ଜମି ଅଛି, ଏଠି ଜନସାଧାରଣ ବହୁତ ଭଲ ଜନସାଧାରଣ ମାନବ ସମ୍ବଳ ଅଛି, ଏଠି ମହିଳାମାନେ ଅଛନ୍ତି ଯେଉଁମାନେ ଭଲ କୁଶଳୀ ଅଛନ୍ତି, ଏମାନେ ଅନେକ ଯୁବକ ଅଛନ୍ତି ଯେଉଁଠିକି ବହୁତ ଟ୍ୟାଲେଣ୍ଟେଡ଼ ଯୁବକ ଅଛନ୍ତି। ଦେଖିଲେ କୋଭିଡ଼ ସମୟରେ ବହୁତ ଯୁବକ ଆସିଥିଲେ, ଫେରିକି ପୁଣି ପଳେଇଲେ। ଏଇମାନେ ଯାଇକି ଖଇରାର ଅଞ୍ଚଳର, ଶିମୁଳିଆ ଅଞ୍ଚଳର ଯୁବକମାନେ ଯାଇକି ଅନେକ ତାମିଲନାଡୁରେ ହୁଅନ୍ତୁ, ବେଙ୍ଗଲରେ ହୁଅନ୍ତୁ, ବାଙ୍ଗାଲୋର ହୁଅନ୍ତୁ, ଏଇମାନେ ସେ ଅଞ୍ଚଳର ବିକାଶ କରୁଛନ୍ତି ନିଜେ କାମ କରିକି। କାହିଁ ଆମ ଅଞ୍ଚଳର ବିକାଶ ହେଇପାରିବନି? କ'ଣ ପାଇଁ ହେଇପାରିବନି? କ'ଣ ଅସୁବିଧା ଅଛି? କିନ୍ତୁ ଏଠି କେବଳ ରାଜନୈତିକ ନେତୃତ୍ୱର ଆଗ୍ରେସିଭ୍ ପଲିଟିକ୍ସ ନଥିବା କାରଣରୁ ବା ବ୍ୟବସ୍ଥା ନ ଯୋଗାଇଥିବା କାରଣରୁ ଆଜି ବିଧାନସଭାରେ ଆମ ଅଞ୍ଚଳର ପ୍ରଶ୍ନ ଉଠୁନି। ଆମ ଅଞ୍ଚଳର ବିକାଶ ପାଇଁ ଦାବି ହେଇପାରୁନି, ନା ବିଧାନସଭାରେ ହେଇପାରୁଛି ନା ପାର୍ଲାମେଣ୍ଟରେ ହେଇପାରୁଛି। ତ ସେଥିପାଇଁ ଏଠିକା ଦୃଷ୍ଟି ଗୋଚରକୁ ଆସିପାରୁନି, ନା ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଦୃଷ୍ଟିଗୋଚର ଆସିପାରୁଛି, ନା ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ଦୃଷ୍ଟିଗୋଚର ଆସିପାରୁଛି। ଏଠିକା ସାଂସଦ ଚୁପଚାପ ରହୁଛନ୍ତି, ଏଠିକା ବିଧାୟକ ଚୁପଚାପ ରହୁଛନ୍ତି। ସେଥିପାଇଁ ସ୍ଥାଣୁ ପଡ଼ିଯାଇଛି ରାଜନୀତିର ବିକାଶ ନେତୃତ୍ୱ ପାଇଁ। ସେଇ ସ୍ଥାଣୁକୁ ଭରପୁର କରିବା ପାଇଁ ଏଠି ଲୋକମାନେ ଚାହୁଁଛନ୍ତି। ଲୋକମାନେ ନୂଆ ଗୋଟେ ପରିବର୍ତ୍ତନ ହେଇଛନ୍ତି, ଯେଉଁଟାକି ଖଇରା ଶିମୁଳିଆରେ ସେ ସ୍ଥାନ ପୂରଣ କରିବାକୁ ଚାହୁଁଛନ୍ତି। ଆଚ୍ଛା, ଆଉ ଗୋଟେ କଥା ହେଉଛି ଯେ ଆପଣ ରାଜ୍ୟ ସ୍ତରର ରାଜନୀତି କରନ୍ତି, କିନ୍ତୁ କ'ଣ ଏମିତି ସଡନଲି ଆପଣ ଆସିଲେ, ଗୋଟେ ବର୍ଷ ହେଇଗଲାଣି ପାଖାପାଖି, ଯେ ଆପଣ ପ୍ରାର୍ଥୀ ହେବେ ଏବଂ ଲୋକଙ୍କ ପାଇଁ ନିର୍ବାଚନ ଲଢ଼ିବେ? ନିଶ୍ଚିନ୍ତ ଭାବେ ମୁଁ ଏଠି ବୁଲାବୁଲି କଲା ଭିତରେ ଅନେକ ଗାଁର ରାସ୍ତା ନାହିଁ। ଆଜି ବି ପଶ୍ଚିମ ଓଡ଼ିଶା ଗାଁକୁ ଯିବେ, ମୁଁ ଦେଖିଛି ସେଠି ବହୁତ ବଢ଼ିଆ ସୁନ୍ଦର ରାସ୍ତା, ଗାଁ ଗହଳିର ବହୁତ ସୁନ୍ଦର ରାସ୍ତା। ଆମର ଆଜ୍ଞା ଆପଣଙ୍କୁ ମୁଁ ଗୋଟେ ଦେଖେଇଦେବି, ତୁରୁଡ଼ିଆରୁ ଡାଲଙ୍ଗ ଯିବେ ଡଗରପଡ଼ା ରାସ୍ତା ଅଛି କି? ରାସ୍ତା ନାହିଁ ଆଜ୍ଞା। ଆପଣ ସେଠୁ ଡଗରପଡ଼ା ଯାଆନ୍ତୁ, ଡାଲଙ୍ଗ ଯାଆନ୍ତୁ, ତୁରୁଡ଼ିଆ ମେନ୍ ରାସ୍ତାକୁ କନେକ୍ଟ କରିବା ପାଇଁ ରାସ୍ତା ନାହିଁ ଏଠି ଆଜ୍ଞା। କୁରୁଣ୍ଟାରୁ ଆପଣ ଗାଁକୁ ଯିବେ, ଭିତରକୁ ଯିବେ, ରାସ୍ତା ନାହିଁ। ଆପଣ କୁପାରୀରୁ ଗାଁକୁ ଯିବେ, ସେଠି କୌଣସି ରାସ୍ତା ଭଲ ନାହିଁ। ତ କହିବା କଥା ଏଠି ଖଣି ଅଛି, ଏଠୁ ଖଣିରୁ ବହୁତ ଖଣି ନେଉଛନ୍ତି। ଏଠି ଆଜ୍ଞା ରାସ୍ତାରେ ଅନେକ ଖଇରା, ସୋର, କୁପାରୀ ରାସ୍ତାରେ ଆକ୍ସିଡେଣ୍ଟ ହେଉଛି। କ'ଣ ଏଠି ରୟାଲ୍ଟି ପଇସା ସଫିସିଏଣ୍ଟ ନୁହେଁ? ଡିଷ୍ଟ୍ରିକ୍ଟ କଲେକ୍ଟର, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡର ଯେଉଁଟା କେନ୍ଦ୍ର ସରକାର ଆଇନ କରିଛନ୍ତି ଯେ ସେ ନିଜ ଜିଲ୍ଲାରେ ନିଜେ ଖଣି ଅଞ୍ଚଳର ପଇସା ଖର୍ଚ୍ଚ କରିବ, ଆପଣ ରାସ୍ତାରେ ଲାଇଟ୍ ଲଗାଇ ପାରିବେନି। ଆପଣ ଖଣି ତ ନେଉଛନ୍ତି, କେହି ମନା କରୁନାହାନ୍ତି, କିନ୍ତୁ ଆପଣ ଲାଇଟ୍ ବି ଲଗାନ୍ତୁ, ବିକାଶ ବି କରନ୍ତୁ। ବିକାଶ ବି କରିବେନି। ଆଜି ପାଣି ନିମ୍ନସ୍ତରକୁ ଗଲାଣି, ପାଣି ଶୁଦ୍ଧ ପାଣି ମିଳୁନି। ଏଠି ଥାନାରେ ଷ୍ଟାଫ ନଥିବା କାରଣରୁ ଥାନାରେ ଲୋକ ନ୍ୟାୟ ପାଉନାହାନ୍ତି। ଏଠି ତହସିଲ ଅଫିସରେ ଅନେକ ଜିନିଷ କେସ୍, ଜମି ଜମା କେସ୍ ପେଣ୍ଡିଂ ହେଇକି ରହୁଛି, ଷ୍ଟାଫ ନାହିଁ। ବ୍ଲକରେ ଯେଉଁ ଲୋକ ଯୋଜନା ପାଇବା କଥା, ଷ୍ଟାଫ ଅଭାବ କାରଣରୁ ଏବଂ ଦଳୀୟ ମାନସିକତା ଥିବା କାରଣ। ସବୁଠୁ ବଡ଼ ରୁଗ୍ଣ ମାନସିକତା ହେଲା ଯେ ମୋଦି ଯେତେବେଳେ ଓଡ଼ିଶାକୁ ଦେଉଛନ୍ତି, କୌଣସି ଦଳ ହିସାବରେ ଦେଉନାହାନ୍ତି। ସେ ପାଇଖାନା ହଉ, ଘର ହଉ, ଆପଣଙ୍କର ରାସନ କାର୍ଡ଼ ହଉ, ଅନ୍ୟାନ୍ୟ କଥା ତ କୌଣସି ଦଳୀୟ ଆଧାରରେ ଦେଉନାହାନ୍ତି। ଏଠି କିନ୍ତୁ ବ୍ଲକରେ ଯେତିକି ଘଟଣା ଘଟୁଛି ସବୁ ଦଳୀୟ ଆଧାରରେ ବଣ୍ଟନ ହେଉଛି। ଜଣେ ଯୋଗ୍ୟ ହିତାଧିକାରୀ, ଜଣେ ଗରିବ ଲୋକ ଚାଉଳଟେ ପାଇବନି, ଆପଣଙ୍କର ଭତ୍ତାଟେ ପାଇବନି, ଆପଣ ରାସନ କାର୍ଡ଼ଟେ ପାଇବନି, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସଟେ ପାଇବନି। ଏସବୁ ବଞ୍ଚିତ କ'ଣ ପାଇଁ ହେବେ? ତ ସେଥିପାଇଁ ଏ ଦଳୀୟ ଆଧାରିତ କରୁଥିବା କାରଣରୁ ଏବଂ ଦୁର୍ନୀତି ଚରମ ସୀମା ପହଞ୍ଚିଥିବା କାରଣରୁ ଏସବୁ କାରଣ ହେଉଛି ଏଠିକା ସ୍ଥାଣୁ ନେତୃତ୍ୱ। ଏଠିକା ବିଧାୟକଙ୍କର ଯେଉଁ ସ୍ଥାଣୁ ନେତୃତ୍ୱ ଅଛି, ଗୋଟେ ଅଣରାଜନୈତିକ ନେତୃତ୍ୱ ନେଉଛନ୍ତି। ସେଥିପାଇଁ ନା ମୁଖ୍ୟମନ୍ତ୍ରୀଠୁ ଏକ୍ସଟ୍ରା କିଛି ପ୍ରୋଜେକ୍ଟ ଆଣିବାରେ ଫେଲ୍, ଏଠିକା MP
खैरा सिमुलिया विधानसभा को गोटे एक्स्ट्रा फंड आनिबारे फेल तो से ए सबूर गोटे गैप जो अच्छी गैप को भरपूर करने एवं खैरा सिमुलिया को एक नंबर 1 विधानसभा उत्तर ओडिशा रे करने ये आम लक्ष्य नहीं कि आम एठारे समाज सेवा को ओल्लैछु। अच्छा आ गोटे यार भितर गोटे चर्चा चली मेंटो को लेके ये गोटे सामयिक अस्थिरता राजनीतिक एवं कूटनीतिक अस्थिरता ये कूटनीतिक राजनीतिक अस्थिरता को आम राज्य सभापति श्री मनमोहन सामल केंद्र मंत्री धर्मेंद्र प्रधान एवं आमर केंद्रीय सभापति जेपी नड्डा जी एवं अमित शाह जी जी चाणक्य कहती एवं माननीय सर्वोपरि आमर केंद्र प्रधान आमर यशस्वी प्रधानमंत्री नरेंद्र मोदी ये घटना को बहुत तीख बहुत सीरियस एवं कार्यकर्ता मनोभावना जनसाधारण ओडिशार जनसाधारण मनोभावना एवं विशेषकर आगामी निर्वाचन कौन रणनीति हम से निश्चिंत भाव स्टेप नेबे मोर आत्मविश्वास अच्छी जेहेतु मुझे दल दीर्घ वर्ष धरी काम कर मोर दलर नेतृत्व प्रति मोर भी विश्वास अच्छी मो कार्यकर्ता मानकर विश्वास अच्छी निश्चिंत भाव ओडिशार एवं दलर कार्यकर्ता दूरदृष्टिर विकास रखिकी उन्नति रखिकी जनसाधारण उन्नति रखिकी निश्चिंत भाव दृढ़ स्वार्थ रखिकी निश्चिंत भाव से निष्पत्ति नेबे। बहुत सहज आज्ञा बहुत सहज जो तीन गोटे स्थायी नेतृत्व थिबा अवस्था रे जेतिकी जो समस्या करबा कथा आपणकर से समस्याटा समाधान हो पारानी गोटे सामान्य खैरा रे गोटे बस स्टैंड हो पारानी गोटे खैरा रे माटे गले सेठी जदि जाउची मेडिकल को जाउची कि कोठी की बाजार को जाउची मार्केटिंग करिया जाउची जो माने आपण अंतरारू कि कुपारू कि हरिपुर रु आसिले जदि को बाहर जिलू लोक आसिले बस खैरा हेडक्वार्टर को सेठी गोटे शौचालयटे ना अच्छी कि शौचालय रेस्ट हाउसटे ना गोटे सुंदर शौचालयटे ना आजिका दिन में मोदी कुआड़ कुआड़ पहुँचलानी स्वच्छ भारत में पैसा आसुच्छी शौचालयटे ना एठी आज्ञा स्थायी सब रजिस्टर ऑफिसटे ना एठी गोटे आमर लोक मैंने पैसा रखापी बाहर को जीवे स्वर उपर अपेक्षा करेंगे आमर टीचर मैंने समस्ते जो पैसा पैसा आसटा सब रजिस्टर आप पैसा बाहर को जीवे कोर्टे ना ये 2 लाख जनसाधारण रोचंती ये कौन आज पर्यंत एनएसी केवल घोषणा होती एटा एनएसी तो नोटिफिकेशन है एनएसी खैरा को आज पर्यंत कर पारे गोटे गोटे सामान्य दमकलटे खोलियापाई मार्कुणावासी अनेक दिन धरी आंदोलन कर दमकलटे भी करना एठी जो एनएच जाइए एनएचटा आमर मार्कुणा रानीताल रु जाऊँ गोटे विभिन्न समय विभिन्न जो विकास हवा कथा जो एनएच आउ रेलपथ को लगिकी जो इंडस्ट्री डेवलपमेंट हवा कथा कहीं विधायक तो किसी इंडस्ट्री आणलेनी एठी गोटे धामरा पोर्ट अच्छी आमर जामझाड़ी देकी जाऊँगी तो सेठी धामरा पोर्ट रिलेटेड आमर ये आनुषांगिक क्षुद्र कि अणु कि बृहत्तर किसी उद्योग हवा कथा कहीं उद्योग हवानी ना उद्योग आणबारे सफल होती ना कौन केंद्रीय योजना आनियारे सफल होती एमपी बा एमएलए एटी बा राज्य स्तर बड़ प्रोजेक्ट आनियारे सफल होती सबुतर फेल एटी जो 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 केंद्रीय जो पंचदशक योजना हो कि पंचदशक योजना हो कि आपणकर चतुर्थ राज्यर स्टेट फाइनेंस फंड हो कि सेंट्रल फंड हो ए फंड आधार एमपी एमएलए लैड्र फंड आधार जहाँ हवा कथा होउची किंतु विशेष किसी तो ना आपण भी मत कहतु मुझे आपण सांबादिक आपण भी युवक एटिका जड़े सांबादिक हिसाब से पचारि आपण कहतु ये विधायक सांसद मैंने कौन गोटे करिसंती जे गोटे मार्केबल जिनस जोटा आम कहीपर जे जाइए बाहर जे ये करिसंती कहीं कहीपर से ये फेलुअर विधायक स्थायी लोक भरोसा करी 15 वर्ष बसई किंतु से फेल ये माने कई नथिबा को जोड़ा कहती से भोट देइचंती से आम चाहूँ एमानकर अपारगता स्थाणुता एवं दुर्नीति बेविचार एसबू बढ़ी कारण दलीय आधारित करथिबा कारण ए अंचलर विकास हो पारनी सो ए मानसिकता ऊर्ध्व उठी गोटे सकारात्मक नेतृत्व नापी आम प्रचेषा करुँ निश्चित भाव लोक ये घटना को ग्रहण भी कर जदि आपण को दल टिकट दिए ताले आपण केमिति कोन निर्वाचनी पार हे बोली भाउछन मोर जी लोक संपर्क आसूची दल जदि मो पर आस्था करी टिकेट दिए एटी जनसाधारण लड़े एटी खैरावासी लड़े सिमुलिया भाई मैंने मार्कुणा भाई मैंने लड़े एटी जनसाधारण लड़े परिवर्तन पाई एटी जनसाधारण लड़े जे पुराणा जो नेतृत्व नहीं आसुचंती ताको विरुद्ध रे लड़े
ସେଥିପାଇଁ ଜନସାଧାରଣ ଉପରେ ମୋର ପ୍ରଚେଷ୍ଟା ଭରସା ଅଛି, ଯୁବକମାନଙ୍କ ଉପରେ ଭରସା ଅଛି, ମା ମାନଙ୍କର ଭରସା ଅଛି ଏବଂ ଆମର କୃଷକ ଭାଇମାନଙ୍କର ଭରସା ଅଛି। ଯେଉଁ ଉନ୍ନତି ଅନ୍ୟ ରାଜ୍ୟରେ ଦେଖୁଛନ୍ତି ମୋବାଇଲରେ, ଆଜିକାଲି ମୋବାଇଲରେ ତ ସବୁ କିଛି ଜାଣିପାରୁଛନ୍ତି, କିନ୍ତୁ ସେଇ ତୁଳନାରେ ଆମର ଯେହେତୁ ଡେଭଲପମେଣ୍ଟ ହେଇନି, ଆମର ଯେଉଁ ଟାଇପ୍ର ନେତୃତ୍ୱ ନେବା କଥା ନେଇପାରୁନାହାନ୍ତି ବୋଲି ସେଇମାନଙ୍କର କାରଣରୁ ହିଁ ଆମେ ଜିତିବା ଆଜି। ନିଶ୍ଚିନ୍ତ ଭାବେ ମୋର ବିଶ୍ୱାସ ଅଛି ଖଇରା ଶିମୁଳିଆ ମା ମାନେ ଭାଇମାନଙ୍କ ଉପରେ, ଭୋଟର ଭାଇମାନଙ୍କ ଉପରେ ମୋର ଦୃଢ଼ ବିଶ୍ୱାସ ଅଛି। ସେମାନେ ଯେଉଁ ପରିବର୍ତ୍ତନର ଆୱାଜ ଉଠେଇଛନ୍ତି, ସେଇ ପରିବର୍ତ୍ତନ ଆୱାଜର କେବଳ ମୁଁ ନେତୃତ୍ୱ ନେବି, ଲଢ଼ିବେ ସେମାନେ ତଳେ।